ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଉଠି ମୋ ପୁଅ ଫାଷ୍ଟ ବ୍ରସ୍ କରିଥିଲା। ଯେହେତୁ ସେ ସ୍କୁଲ ଯିବ, ତ ସେ ବ୍ରସ୍ କରିବା ଭିତରେ ମୁଁ ଝାଡ଼ୁ ମାରିଦେଲି ଘର। ଝାଡ଼ୁ ମାରିକି ତାପରେ ପୁଅ ପାଇଁ ଟିକେ ଛତୁଆ ଗୋଳେଇକି ନେଇକି ପଳେଇ ଆସିଥିଲି ଖାଇବା ପାଇଁ, କାହିଁକିନା ସେ ଖାଇକି ସ୍କୁଲ ଯିବ। ତ ସକାଳୁ ଯେହେତୁ ଉଠିଛି, ସେ ଟିକେ ଚିଡ଼ଚିଡ଼ା ପ୍ରକୃତି ରହିଛି। ତ ସିଏ ଖାଇସାରିବା ପରେ ତ ତାର ମୁଁ ଟିଫିନ୍ ରେଡ଼ି କରିଦେଲି। ଟିଫିନ୍ କିଛି ନାହିଁ, ଟିକେ କାଜୁ ବିସ୍କିଟ୍ ଆଉ ତା ସହିତ ଟିକେ ଆପେଲ୍ସ ଦେଇଛି, ଫାଳେ ଆପେଲ୍ ଦେଇଛି। ତ ଦେଲା ପରେ ପାଣି ବଟଲ୍, ଯାହା ଯେମିତି ତାର ପାଣି ମାନେ ପେନସିଲ୍ ବକ୍ସ ଆଉ ପାଣି ବଟଲ୍, ରୁମାଲ ଆଉ ଗୋଟେ ଡ୍ରେସ୍ ବି ମୁଁ ସେଥିରେ ଏକ୍ସଟ୍ରା ଦେଇଛି, କାହିଁକିନା ଛୋଟ ଛୁଆ ନା, ଶିଶି ଫିସି କରିଦେବ। ତ ସେଥିପାଇଁ ମୁଁ ଡ୍ରେସ୍ ଗୋଟେ ବି ଦେଇଛି। ତ ଏବେ ପୁଅକୁ ରେଡ଼ି କରିଦେବି ଫାଷ୍ଟ। ତାର ଆଜି ଇଚ୍ଛା ଟୋଟାଲି ନାହିଁ, କାହିଁକିନା 2 ଦିନ ଶନିବାର ରବିବାର ଛୁଟି ହେଇଗଲା। କେତେ ଜୋରେ କାନ୍ଦୁଛି ଦେଖୁଛନ୍ତି। ଟୋଟାଲି କହୁଛି, "ମାମା, ମୁଁ ସ୍କୁଲ ଯିବିନି।" ଆଉ ଏଇଠି ମୋତେ ମାନେ ରାଗିକି ରାସ୍ତାରେ ଖାଲି ଚିଡ଼ଚିଡ଼ା ହେଉଛି। ତ ପୁଅକୁ ଛାଡ଼ିକି ଆସିଲା ପରେ ମୁଁ ଏଠି ଯାଇଥିଲୁ ବାହାରି ମିନି ଆଉ ମୁଁ ଫୁଲ ଆଣିବା ପାଇଁ ଜଣେ ଭାଉଜଙ୍କ ବାଡ଼ିକୁ, କାହିଁକିନା ଫୁଲ ଟିକେ ନେଇକି ଆସିଲେ ମନ୍ଦିର ଯିବାର ଅଛି, ଘରେ ବି ପୂଜା କରିବାର ଅଛି। ତ ଆଜି ଯେହେତୁ ମେରୁ, ତ ସେଥିପାଇଁ ଆଜି ଆମ୍ବ ଭୋଗ ବି ହେବ। ବା ଭାଉଜଙ୍କ ବାଡ଼ିରୁ ଆମ୍ବ ଗୋଟେ ତୋଳିକି ନେଇକି ପଳେଇ ଆସିଲି। ଆସିଲା ପରେ ମୁଁ ଏତିକି ଭୋଗ ଘରୁ ରେଡ଼ି କରିଛି, ତାପରେ ମାର୍କେଟରୁ ଆହୁରି ଅଲଗା ଫଳ ସବୁ କିଣାକିଣି କରିବି। ତ ଏବେ ଏଠି ମନ୍ଦିରରେ ପହଞ୍ଚିଗଲି। ତାପରେ ଯାହା ଯେମିତି ଭୋଗ ସବୁ କିଣାକିଣି କରିଦେଇକି ଏଠି ମନ୍ଦିର ଦର୍ଶନ ପାଇଁ, ଭଗବାନଙ୍କ ଦର୍ଶନ ପାଇଁ ପଳେଇଲି। ତ ଆସିଲା ପରେ ଯେହେତୁ ଆଜି ମୋର ଉପାସ, କିଛି ବି ଖାଇବିନି। ଘରେ ମୁଁ ଦହି ନିଜେ କରିଥିଲି। ଆଉ କେମିତି କରିଥିଲି କ'ଣ ନାହିଁ, ଆପଣମାନେ ଯଦି ପଚାରିବେ, ମୁଁ ନିହାତି କହିବି। ତ ଏଠି କଲା ପରେ ସ୍ୱାମୀଙ୍କ ପାଇଁ ଏଠି ବ୍ରେକଫାଷ୍ଟ ବନେଇ ଦେଇଥିଲି। ତାପରେ ବ୍ରେକଫାଷ୍ଟ ବନେଇଲା ପରେ ରୋଷେଇ ଫୋଷେଇ ସାରିଦେଲି। ତାପରେ ପୁଅ ଏବେ ସ୍କୁଲ ପଳେଇ ଆସିଲା। ଏବେ 11:30 ହେଇଗଲାଣି। ତ ସେ ସ୍କୁଲ ଆସିକି ମୋତେ ଦେଖାଉଛି, "ମାମା, ମୋତେ ଆଜି ଗୋଟେ ଡାଏରୀ ଦେଇଛନ୍ତି ମ୍ୟାମ୍।" ତ ତା ଡାଏରୀ ଦେଖେଇଲା ପରେ ସେ ଫଟାଫଟ ମାନେ ବ୍ୟାଗରେ ରଖିଦେଲା। ତାର ଗୋଟେ ଡିସିପ୍ଲିନ୍ ଅଛି, ମାନେ ସେ ମାନେ ପୁରା ଟୋଟାଲି ସେ ରୁଲ୍ ରେଗୁଲେସନ୍ସ, ମାନେ ଠିକ୍ ଟାଇମ୍ରେ କାମ କରେ, କେଉଁଠି କ'ଣ ରଖନ୍ତି କ'ଣ ନାହିଁ। ତ ସେ ସ୍କୁଲ ଆସିଲା ପରେ ତାର ଜୋତା ଖୋଲି ଦେଇକି ବ୍ୟାଗ୍ ଧରିକି ଗଲା, ଯେଉଁଠି ଯେମିତି ରଖିଦେଲା। ଛୋଟ ଛୁଆ ନା। ତ ଆସିଲା ପରେ ତା ବାବାଙ୍କ ସହିତ ଟିକେ ଗେଲ ହେଇଗଲା। ତାପରେ ଖାଇ ପିଇକି ଶୋଇପଡ଼ିଲା। ଉଠିଲା ପରେ ତାର ଗୋଟେ ଥିଲା ପାର୍ସଲ ନେଇକି ଆସିଲା ପରେ ରାତିରେ ମୋର ଏଇସବୁ ଖାଇବା। ତ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରିବେ।